ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରାରେ ବ୍ରହ୍ମପୁରର ପାଳଭୂତ, ଏଇଥିପାଇଁ ଏ କଥା କହୁଛେ ଯେ ବ୍ରହ୍ମପୁରରେ ଚାଲିଛି ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା, ଆଉ ସେ ଯାତ୍ରାକୁ ନେଇକି ଆପଣ ଭିନ୍ନ ଏକ ବେଶ ଦେଖୁଥିବେ। ଯେଉଁଭଳି ଭାବରେ ନିଜର ମନସ୍କାମନା ପୂର୍ଣ୍ଣ କରିବାକୁ କିଏ କେମିତି ମାଆଙ୍କ ପାଖକୁ ବେଶ ରୂପରେ ଆସନ୍ତି, ଆଉ ଆପଣ ଦେଖୁଛନ୍ତି ମୋ ସହଯୋଗୀ ଶୁଭେନ୍ଦୁ ଚିତ୍ର ଦେଖାଉଛନ୍ତି, ସମ୍ପୂର୍ଣ୍ଣ ଶରୀରରେ ପାଳ ଘୋଡ଼େଇକି ଆସିଛନ୍ତି, ପାଳ ବାନ୍ଧିକି ଆସିଛନ୍ତି ଏବଂ ସେ ନିଜକୁ ପାଳଭୂତ ବୋଲି ପରିଚୟ ଦେଉଛନ୍ତି। ମାଆଙ୍କର ବିଭିନ୍ନ ବେଶ ରହିଛି, ବିଭିନ୍ନ ନୀତିକାନ୍ତି ରହିଛି, କିନ୍ତୁ କିଏ କେମିତି କେଉଁ ଢଙ୍ଗରେ କେଉଁ ବେଶରେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ମାଆଙ୍କୁ ସେଇ ବେଶ ମଧ୍ୟ ଦେଖାଉଛନ୍ତି। ଆମେ ପ୍ରତିକ୍ରିୟା ନେବା, ଏ ମହାଶୟ ଜଣଙ୍କ କିଏ ଏବଂ କାହିଁକି ଏଇଭଳି ଭାବରେ ପାଳଭୂତ ବେଶରେ ଆସିଛନ୍ତି ଭିନ୍ନ ଏକ ବେଶରେ? ଆପଣଙ୍କ ନାଁଟା କହିବେ? ସନ୍ଦୀପ ସାହୁ। କେଉଁଠୁ ଆସିଛନ୍ତି? ବ୍ରହ୍ମପୁର, ଆମର ବାଲିଙ୍କେଶ୍ୱର ମନ୍ଦିର, ବାଲିଙ୍କେଶ୍ୱରରୁ। କ'ଣ କେଉଁ ବେଶରେ ଆଜି ଆସିଛନ୍ତି? ପାଳ ବେଶରୁ, ପାଳଭୂତ ବେଶରେ ଆସିଛି। କ'ଣ କେମିତି ଏସବୁ କେମିତି ବ୍ୟବସ୍ଥା କରିଛନ୍ତି, ପାଳ କେମିତି ଲଗେଇଛନ୍ତି? ଏଇଟା ସବୁ ଆମର, ମୁଁ ତ ଆସିନି, ଏଇଟା ସାଙ୍ଗମାନେ ମିଶିକି ସବୁ ମୋତେ ହେଲ୍ପ କଲେ, ମୁଁ ସେଇଟା ଲଗେଇ ଆସିଲି। ଏମିତି ଇଚ୍ଛା ହେଲା ଯେ କୃଷ୍ଣ ବେଶ ହେଉଛନ୍ତି, କୃଷ୍ଣ ବେଶ ହେଉଛନ୍ତି, ରାଧା ବେଶ ହେଉଛନ୍ତି, ବାଘ ବେଶ ହେଉଛନ୍ତି, କିନ୍ତୁ ସେ ଭିତରେ ଗୋଟେ ପାଳଭୂତ ବେଶ, ଏମିତି ଗୋଟେ ଆଇଡ଼ିଆ କ'ଣ ପାଇଁ ଆସିଲା? ସାଙ୍ଗ ହିସାବ ଭଲ ହେଲା, ମାଆଙ୍କ ଦେହରେ ଏଇଟା ପାଳ ବେଶ ପଡ଼ିଲି, ଏଇଟା ଟିକେ ପିଲା ଡରିବା ପାଇଁ ସବୁ ଇନ୍ କରିବା ବେଶ, ଅନ୍ୟ ଅନ୍ୟ ବେଶ ହେଉଛି, ମୁଁ ଟିକେ ଅଲଗା ନୂଆ ବେଶ କାଲି ଗୋଟେ ଭିନ୍ନ ଏକ ବେଶ। ହଁ, କେତେ ସମୟ ହେଲା ଏମିତି ପାଳ ଗୁଡ଼େଇକି ଅଛନ୍ତି? ଦୁଇ ଘଣ୍ଟା ହେଲା। ହଁ, ଦୁଇ ଘଣ୍ଟା ହେଲା। ହଁ, ଦୁଇ ଘଣ୍ଟା। କ'ଣ କେତେ ଦୂରରୁ ଆସିଛନ୍ତି, କ'ଣ କହିବେ? କେତେଟାରୁ ବାହାରିଲେଣି? 5ଟା। ମାଆଙ୍କୁ ଦର୍ଶନ କଲେଣି? ଏବେ ଆସିଲି, ଦର୍ଶନ କଲି, ବୁଲି ବୁଲି ଆସିଲି। ବେଶ ଧରିକି ଯିଏ ଆସେ ମା ଖୁସି ହୁଅନ୍ତି ଏବଂ ମାଆଙ୍କ ପାଖରେ ବେଶଧାରୀଙ୍କ ଭିଡ଼ ମଧ୍ୟ ଜମେ, କିନ୍ତୁ ଏଇ ଯେଉଁ ବେଶରେ ଆପଣ ଆସିଛନ୍ତି, ମନକୁ କଷ୍ଟ ହେଉଥିବ, ଗରମ ଯେଉଁ ଢଙ୍ଗରେ ହେଉଛି, ତ ବର୍ତ୍ତମାନ ଆପଣ ଏ ବେଶରେ ଆସିଛନ୍ତି, କ'ଣ ମନକୁ କ'ଣ ଫିଲ୍ ହେଉଛି? ଖୁସି ଲାଗୁଛି, ଏଇଟା ଆର ବର୍ଷ ଯେଉଁ କରୋନା ଥିଲା ହେଇନଥିଲା, ଯେ ବର୍ଷ ପଡ଼ିଲେ ଖୁସି ଲାଗୁଛି, ମାଆଙ୍କ ଦେହରେ ଖୁସି ଲାଗୁଛି। ଏଇଟା ଆପଣଙ୍କୁ ଯିଏ ଦେଖୁଥିବେ ସିଏ ବି ଆଶ୍ଚର୍ଯ୍ୟ ହେଇଯାଉଥିବେ, ପାଳ ଗୁଡ଼େଇ ହେଇକି ପାଳ ଭୂତ ଆସିଛି। ହଁ, ପ୍ରଥମ ବେଶ ପାଳ? ଆଜ୍ଞା, ପ୍ରଥମ ବେଶ, ପିଲାଟା ପଡ଼ିଥିଲି କୃଷ୍ଣ ବେଶ ପଡ଼ିଥିଲି, ଆଉ ଏଥର ବଡ଼ ଆସିଲା, ମୋତେ ଇଚ୍ଛା ବେଶ ପଡ଼ିବ, ଏଇଟା ପାଳ ମୋତେ ପଡ଼ୁଛି ସାଙ୍ଗ ହିସାବରେ। ଆଉ ଗୁଳୁଗୁଳି ଲାଗୁଥିବ, ଗରମ ଲାଗୁଥିବ? ଗରମ ଲାଗୁଥିବ, ଏ ଯେଉଁ ଇଏ ଫାଷ୍ଟ ପୁରା କାଚ କୁଣ୍ଡିଆ, ହଁ, କୁଣ୍ଡେଇ ଲାଗୁଛି। ମାଆଙ୍କ ଇଏକୁ ମାନେ ଦର୍ଶନ ପାଇଁ କିଛି ଜଣାପଡ଼ୁନି? ଏଇଠି ଆସି ଜଣାପଡ଼ୁନି, ଆଉ ସେ ଦୂର ଜାଗା ଥିଲା ମାଆଙ୍କ। କ'ଣ ଆପଣଙ୍କ ମତରେ ମାଆଙ୍କ ମହିମା କେମିତି? ବହୁତ ଭଲ, ସେଇଟା ମାଆଙ୍କ ମହିମା ବହୁତ ଭଲ। ନିହାତି ଭାବେ ଦେଖୁଛନ୍ତି ଯେ ହୁଏତ ଯେଉଁଭଳି ଭାବରେ ସିଏ ଗୋଟେ ବେଶ ପଡ଼ିଛନ୍ତି, ବିଶ୍ୱାସ ଗୋଟେ ରହିଛି ମାଆଙ୍କ ଉପରେ, ଗୋଟେ ବିଶ୍ୱାସ ରହିଛି ଯେ ଯେଉଁଭଳି ଭାବରେ ବେଶ ପଡ଼ିକି ଗଲେ ନିଜର ମନସ୍କାମନା ପୂର୍ଣ୍ଣ ହୁଏ, ଆଉ ଯାହାକୁ ନେଇକି ସିଏ ପାଳଭୂତ ବେଶ ହୋଇଛନ୍ତି, ସମସ୍ତେ ଯେଉଁ ଭକ୍ତ ଶ୍ରଦ୍ଧାଳୁ ହଜାର ହଜାର ଏଠି ଜମା ହୋଇଛନ୍ତି, ସମସ୍ତେ ପାଳଭୂତକୁ ଦେଖୁଛନ୍ତି। ଆମେ ପ୍ରତିକ୍ରିୟା ନେବା, କ'ଣ କହିବା ଆଜ୍ଞା ପାଳଭୂତକୁ ଦେଖିକି? ବହୁତ ଖୁସି ଲାଗୁଛି, ଏ ବର୍ଷ ନୂତନ ବେଶ ପାଳଭୂତ। ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଆଜି ପାଳଭୂତ ଆସିକି ଅଛି ଏବଂ ଲୋକମାନେ ମଧ୍ୟ ଦେଖୁଛନ୍ତି ପାଳଭୂତକୁ, ବିଶେଷ କରିକି ଗୋଟେ ଭିନ୍ନ ବେଶ ଏବଂ ଭିନ୍ନ ପରମ୍ପରା ମାଆଙ୍କର ଯେମିତି ରହିଛି, ଯେ ବେଶଧାରୀମାନେ କିଏ କେଉଁ ବେଶରେ ଆସିବେ, ଆଉ ଯାହାକୁ ନେଇକି ବ୍ରହ୍ମପୁରରେ ବୁଢ଼ୀ ଠାକୁରାଣୀ ଯାତ୍ରାରେ ପାଳଭୂତ ବେଶରେ ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।